ଆଜି କରିବା ଆମେ ପନିର ପକୁଡ଼ି ବା ଛେନାରେ ତିଆରି ପକୁଡ଼ି ତରକାରୀ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ମୋ ରେସିପିଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ ନିହାତି କରିବେ। ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ମୁଁ ଏଠି ନେଇଯାଇଛି ଛେନାରେ ତିଆରି ପକୁଡ଼ି ଗୋଟେ ଗିନା, ଆଉ ଏଠି ନେଇଯାଇଛି ଅଦା, ରସୁଣ, ପିଆଜ, ଟମାଟୋ, ଆଉ ଏପଟେ ନେଇଛି ଆଳୁ କାଟିକି। ତେବେ ଚାଲନ୍ତୁ ଫାଷ୍ଟ ଆମେ ଗୋଟେ କଡ଼େଇ ବସାଇବା, ସେଥିରେ ଗୋଟେ ଚାମଚ ଜିରା ଦେବା, ତାପରେ ଦେବା ସେଥିରେ ଆମେ ପିଆଜ, ତାକୁ ଟିକେ ଭାଜି ନେବା। ପିଆଜଟା ଟିକେ ଭାଜି ହୋଇଗଲେ ଆମେ ଯେଉଁ ରଖିଥିବା ରସୁଣ, ଟମାଟୋ, ଅଦା ସେସବୁକୁ ଦେଇଦେବା। ଏବେ ଏହାକୁ ବି ଟିକେ ଭାଜି ନେବା। ଦେଖନ୍ତୁ ଏଇଟା ଏବେ ଟିକେ ନରମ ହୋଇଗଲାଣି। ଏବେ ଆମେ ଏହାକୁ କାଢ଼ି ନେବା। ଆକୁ ଥଣ୍ଡା ହୋଇଗଲେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ସେଇ କଡ଼େଇରେ ମୁଁ ତେଲ ଦେଇଦେଲି। ଏବେ ଆଳୁକୁ ଆମେ ଭାଜି ନେବା। ଏଠି ଆଳୁ ଭାଜି ହେଲା ଟାଇମ୍ରେ ଆମେ ଚାଲ ମସଲା ପ୍ରସ୍ତୁତ କରିବା। ଏପଟେ ମୁଁ ନେଇଯାଇଛି ଭାଜିକି ରଖିଥିବା ସବୁ ମସଲା। ଏବେ ସେଥିରେ ଦେବା ଆମେ 3-4ଟା କାଜୁ ଆଉ ଚାରମଗଜ। ଏବେ ସବୁ ମିଶେଇକି ଆମେ ପେଷ୍ଟ କରିଦେବା। ଏପଟେ ଦେଖନ୍ତୁ ଆମର ଆଳୁ ହୋଇଗଲାଣି। ଆଳୁକୁ ଆମେ କାଢ଼ି ନେବା। ମୁଁ ଏଠି କାଢ଼ିକି ନେଇଯାଇଛି। ତାପରେ ସେଇ କଡ଼େଇରେ ଆଉ ଗୋଟେ ଚାମଚ ତେଲ ଦେଇକି ଆମେ ସବୁ ମସଲାକୁ ପକାଇ ନେବା। ଏଥିରେ ଆଉ ଏକ୍ସଟ୍ରା ପିଆଜ ଦେବା ଦରକାର ନାହିଁ, ଆମେ ତ ସବୁ ଭାଜିକି ନେଇଯାଇଛି। ଏବେ ଆମେ ମସଲାକୁ କଷିବା। ଏମିତି ଭଲ ଭାବରେ କଷିବା। ଏଥିରେ ମୁଁ ଆଉ ଟିକେ ପାଣି ଦେଇଦେଲି, ଆଉ ଟିକେ କଷି ନେବା। ଦେଖନ୍ତୁ ଏଥିରେ ଯେହେତୁ ଚାରମଗଜକୁ କାଜୁ ଆମେ ଦେଇଛେ, ମସଲାଟା ଲାଗିଯାଇପାରେ, ତେଣୁ ଆମେ ଭଲରେ ଚାରିପଟୁ ମସଲା ଛଡ଼େଇକି କଷିବା। ଏବେ ସେଥିରେ ଆମେ ଦେବା ଲଙ୍କା ଗୁଣ୍ଡ 1/2 ଚାମଚ, ହଳଦୀ ଗୁଣ୍ଡ 1/2 ଚାମଚ, ପନିର ମସଲା ଆଉ କିଛି କସ୍ତୁରୀ ମେଥି। ଆପଣମାନେ ଏଠି ଧନିଆ ପାଉଡ଼ର ବି ପକାଇ ପାରିବେ, ମୁଁ ଏଠି ପକାଇନି। ଏବେ ମସଲାକୁ ଭଲରେ ଆଉ ଟିକେ କଷିବା। ସ୍ୱାଦ ଅନୁସାରେ ଲୁଣକୁ ପକାଇଦେବା। ଦେଖନ୍ତୁ ଆମର ମସଲାଟା ରେଡ଼ି ହୋଇଗଲାଣି। ଏବେ ଆମେ ସେଥିରେ 2 ଚାମଚ ଦହି ପକାଇବା। ଆପଣଙ୍କ ହିସାବରେ ଦହିକି ନେବେ। ତରକାରୀ କ୍ୱାଣ୍ଟିଟି ଅନୁସାରେ ମୁଁ ଏଠି 1ରୁ 1.5 ଚାମଚ ଦହି ଦେଇଛି। ତାପରେ ଆମେ ଆଳୁ ଭାଜିକି ରଖିଥିବା ତାକୁ ପକାଇଦେବା। ଆଳୁ ଟିକେ କଷି ହୋଇଗଲେ ଆମେ ଏଥିରେ ପକାଇବା ଛେନାର ପକୁଡ଼ି। ଏବେ ଦୁଇଟା ଯାକ ଭଲରେ ଆମେ ମିଶାଇ ନେବା। ତାପରେ ଆମେ ଏଥିରେ ଦେବା ଗରମ ପାଣି। ମୁଁ ଏଠି ପାଣି ଗରମ କରିକି ରଖିଥିଲି। ଆପଣ ଆପଣଙ୍କ ହିସାବରେ ପାଣି ଦେବେ, ଝୋଳ କେତିକି ରଖିବେ। ମୁଁ ଏତିକି ଦେଇଛି। ଏବେ ତାକୁ ଆମେ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ ଏଠି ତରକାରୀଟା ଆମର ହୋଇଗଲାଣି। ମୋର ଝୋଳ ଏତିକି ରହିବ। ମୁଁ ଏବେ ଗ୍ୟାସ୍ ଅଫ୍ କରିଦେଲି। ଏବେ ସେଥିରେ ପକାଇବା 1/2 ଚାମଚ ଗରମ ମସଲା ଆଉ କଟା ହୋଇଥିବା ଧନିଆ ପତ୍ର। ଏବେ ସେସବୁକୁ ଭଲରେ ଆଉ ଥରେ ଗୋଳେଇ ନେବା। ଏବେ ରେଡ଼ି ହୋଇଗଲା ଆମର ଛେନା ପକୁଡ଼ି ତରକାରୀ। ଏବେ ଆମେ ଗୋଟେ ପ୍ଲେଟ୍କୁ ବାଢ଼ି ନେବା। ତେବେ ଚାଲନ୍ତୁ ଗରମା ଗରମ ପକୁଡ଼ି ତରକାରୀ ସହିତ ପରଟା ଏନ୍ଜୟ କରିବା। ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଲାଇକ୍ ସେୟାର ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।